ହରି ଓମ୍ ନମୋ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ନମସ୍କାର ୟୁଟ୍ୟୁବ, ମୁଁ ମନୋଜ କୁମାର ମିଶ୍ର ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଆ ପୂଜା ବେଦକୁ। ଆସନ୍ତୁ ଜାଣିବା ଆଜିର ବିଷୟ କଣ ଅଛି ଆପଣମାନଙ୍କ ପାଇଁ। ବନ୍ଧୁମାନେ, ଆଜି ଜାଣିବା ଆମ ଦୈନନ୍ଦିନ ଜୀବନ ଶୈଳୀରେ ଛୋଟ ଛୋଟ ସାଧାରଣ ଭୁଲ କରି ବସୁଛେ, ଯାହା ଦ୍ୱାରା ଆମ ଜୀବନ ଶୈଳୀରେ ବହୁତ ବଡ ବଡ କ୍ଷତିର ସମ୍ମୁଖୀନ ହେବାକୁ ପଡୁଛି। ଆଜି ଏହି ଗୋଟିଏ ବିଷୟ ଆମେ ରଖିଛୁ ଆପଣମାନଙ୍କ ପାଇଁ ଯେ ବିଷୟର ନାମଟି ହେଉଛି ଶୁଭ ଏବଂ ଅଶୁଭ। ଆସନ୍ତୁ ଜାଣିବା। ବନ୍ଧୁମାନେ, ତୁଳସୀ ଗଛର ଆବଶ୍ୟକତା ଓଡ଼ିଆ ଘରେ ବହୁତ କିଛି ଅଛି, ଯାହାକୁ ଆମେ ବୃନ୍ଦାବତୀ ରୂପରେ ପୂଜା କରିଥାଉ। ତୁଳସୀ ଗଛ ଏମିତି ଗୋଟିଏ ଗଛ ଯାହାର ପବିତ୍ରତା ବହୁତ କିଛି। ବନ୍ଧୁମାନେ, ଆଜି ଜାଣିବା ତୁଳସୀ ଗଛ ମରିଗଲା ପରେ ତାହାକୁ ଘରେ ରଖିବା କି ନ ରଖିବା, ଯଦି ରଖୁଛେ ତାହାର କ୍ଷତି କଣ ହଉଛି। ଆସନ୍ତୁ ଜାଣିବା। ବନ୍ଧୁମାନେ, ତୁଳସୀ ଗଛ ଯେତେବେଳେ ମରିଯାଉଛି, ତାହାକୁ ଯଦି ସେଇ ଘରେ ବା ସେଇ ଚଉରାରେ ଲାଗି ରହୁଛି, ତାହେଲେ ପରିବାରରେ ଅଶାନ୍ତି ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା, ଆର୍ଥିକ ଅଭାବ ସବୁ କିଛି ଦେଖାଯାଏ। ସେଥିପାଇଁ ଆପଣ ତୁଳସୀ ଗଛ ମରିଗଲା ପରେ ଆପଣ ତାକୁ କାଢି ଦେଇ ନେଇକି ପାଖରେ ଥିବା ପୁଷ୍କରିଣୀ ଅବା ନଦୀରେ ଭସେଇ ଦିଅନ୍ତୁ। ଆଉ ଏକ ତୁଳସୀ ଗଛ ଆଣି ଆପଣଙ୍କ ଚଉରାରେ ପୋତି ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଘରେ ସବୁବେଳେ ସୁଖ ଲାଗି ରହିବ। ଦ୍ୱିତୀୟରେ ଜାଣିବା ପାଣି ଟ୍ୟାପର ବ୍ୟବହାର। ଆଜିର ବୈଜ୍ଞାନିକ ଯୁଗରେ ପାଣି ଟ୍ୟାପର ବ୍ୟବହାର ସମସ୍ତେ କରୁଛନ୍ତି। ଆଜି ଜାଣିବା ପାଣି ଟ୍ୟାପରୁ ବ୍ୟବହାର କରିବା ଦ୍ୱାରା ଏହାର କ୍ଷତି କଣ ହୁଏ। ବନ୍ଧୁମାନେ, ଯଦି ଆପଣ ପାଣି ଟ୍ୟାପରୁ ପାଣି ନେଇ ସାରିଲା ପରେ, ଆପଣ ସେଇ ପାଣି ଟ୍ୟାପକୁ ବନ୍ଦ କରିସାରିଲା ପରେ ସେଥିମଧ୍ୟରୁ ପାଣି ଟୋପେ ଟୋପେ ପଡ଼େ, ତାହେଲେ ଘରର ଆର୍ଥିକ ଅବସ୍ଥା ସମ୍ପୂର୍ଣ୍ଣ ଦୁର୍ବଳ ହୋଇଯାଏ। ସେଥିପାଇଁ ପାଣି ଟ୍ୟାପକୁ ତୁରନ୍ତ ଭାବେ ବଦଳାଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଘରର ଆର୍ଥିକ ଅବସ୍ଥା କେବେ ହେଲେ ବି କ୍ଷତିରେ ଦେଖାଯିବ ନାହିଁ। ତୃତୀୟରେ ଜାଣିବା ମହିଳାମାନଙ୍କର ମାସିକ ଧର୍ମ ବା ଋତୁସ୍ରାବ। ମହିଳାମାନଙ୍କର ମାସିକ ଧର୍ମ ବା ଋତୁସ୍ରାବ, ଏହା ସୃଷ୍ଟି ଆରମ୍ଭରୁ ରହିଆସିଛି। ମହିଳାମାନେ ସୃଷ୍ଟି ଆରମ୍ଭରୁ ସବୁବେଳେ ପୁଣ୍ୟର ବାତାବରଣ ଦେଇ ଆସିଛନ୍ତି। ବନ୍ଧୁଗଣ, ଯଦି ମହିଳାମାନେ ଋତୁସ୍ରାବ ହେବା ଦିନ ଯେଉଁ ବସ୍ତ୍ର ପିନ୍ଧିଥାନ୍ତି, ସେହି ବସ୍ତ୍ରକୁ ଯଦି ପୁରୁଷମାନେ ଦେଖନ୍ତି କି ତାଙ୍କ ଚକ୍ଷୁ ଆଗକୁ ଆସେ, ତାହେଲେ ପୁରୁଷମାନଙ୍କର ଦେହ ସମ୍ପୂର୍ଣ୍ଣ ଭାବରେ ଅସୁସ୍ଥ ହୋଇଥାଏ। ସେଥିପାଇଁ ମହିଳାମାନେ ଋତୁସ୍ରାବ ହେବା ଦିନ ସେହି ବସ୍ତ୍ରକୁ ଶୀଘ୍ର ଶୌଚ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଘରର ପୁରୁଷ ଲୋକଙ୍କ ଦେହ ସବୁବେଳେ ସୁସ୍ଥ ରହିବ। ବନ୍ଧୁମାନେ, ଚତୁର୍ଥରେ ଜାଣିବା ଘରର ମୁଖ୍ୟ ଦ୍ୱାର ଆଗରେ ପାଦୁକା ରଖିଲେ ତାହାର ପ୍ରଭାବ ସମସ୍ତ ବ୍ୟକ୍ତିଙ୍କ ଉପରେ ପଡ଼ିଥାଏ। ସେଥିପାଇଁ ଆପଣଙ୍କ ଘରର ମୁଖ୍ୟ ଦ୍ୱାର ଆଗରେ କେବେ ହେଲେ ବି ଜୋତା ଏବଂ ଚପଲ ସର୍ବଦା ମୁଖ୍ୟ ଦ୍ୱାର ଠାରୁ ଦୂରେଇ ରଖନ୍ତୁ। ତାହା ଦ୍ୱାରା ଆପଣଙ୍କ ଘରକୁ ଆସୁଥିବା ଅତିଥିଙ୍କର ସୁପ୍ରଭାବ ଆପଣଙ୍କ ଘର ଉପରେ ପଡ଼ିଥାଏ। ପଞ୍ଚମରେ ଜାଣିବା ମହିଳାମାନଙ୍କର ଛିଡୁଥିବା ଚୁଟି ଅବା କେଶ। ଯଦି ଆପଣଙ୍କ ଘରର ମହିଳାମାନଙ୍କର କେଶ ଏବଂ ଚୁଟି ଛିଡୁଛି, ତାହେଲେ ଗୃହରେ ରଖନ୍ତୁ ନାହିଁ, ଯାହାଦ୍ୱାରା ଆର୍ଥିକ ଅବସ୍ଥାରେ ବହୁତ କ୍ଷତି ଦେଖାଯିବ। ସେଥିପାଇଁ ଘରଠାରୁ ସବୁବେଳେ ଚୁଟି ଏବଂ କେଶକୁ ଦୂରେଇ ରଖନ୍ତୁ, ଯାହାଦ୍ୱାରା ଆପଣଙ୍କ ଆର୍ଥିକ ଅବସ୍ଥାରେ କୌଣସି ପ୍ରକାର ଦୁଃଖ ଜାଣିପାରିବେ ନାହିଁ। ଯଦି ଏହି ଭିଡ଼ିଓଟି ମୋର ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ସବସ୍କ୍ରାଇବ କରିସାରିଲା ପରେ ଆପଣ ବେଲ୍ ନୋଟିଫିକେସନ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ଚ୍ୟାନେଲର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ହରେ କର୍ମହୀନ କ୍ରିୟାହୀନ ଭକ୍ତିହୀନ ସ୍ପରେଶ୍ୱର ଯତ୍ପୂଜାଂ ମୟା ଦେବାଃ ପରିପୂର୍ଣ୍ଣ ତଦାସ୍ତୁ ମେ। ଜୟ ଜଗନ୍ନାଥ।